କଟକ ସହରର ତୈଳିକ ବୈଶ୍ୟ ସମାଜ ଆନୁକୂଲ୍ୟରେ ଅଗ୍ନି ମହୋତ୍ସବ କଟକ ସହରର ତୈଳିକ ବୈଶ୍ୟ ସମାଜ ଆନୁକୂଲ୍ୟରେ ଅଗ୍ନି ମହୋତ୍ସବ କଟକସ୍ଥ ବାଲିଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଏକ ଐତିହାସିକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଏଠାରେ ବାର ମାସରେ ତେର ପର୍ବ ପାଳନ କରାଯାଏ। ଏହି ତୈଳିକ ବୈଶ୍ୟ ଜାତି ଅର୍ଥନୈତିକ କ୍ଷେତ୍ରରେ ଏକ ବିଶେଷ ଭୂମିକା ଗ୍ରହଣ କରିବା ସହିତ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ନିଜର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଥାନ୍ତି। କାର୍ତ୍ତିକ ମାସରେ ବୋଇତ ବନ୍ଦାଣ ଉତ୍ସବଠାରୁ ଆରମ୍ଭ କରି ଅଗ୍ନି ମହୋତ୍ସବ ପର୍ଯ୍ୟନ୍ତ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାନ୍ତି। ଶୀତ ଋତୁକୁ ବିଦାୟ ଦେଇ ବସନ୍ତକୁ ସ୍ୱାଗତ କରିବା ହେଉଛି ଅଗ୍ନି ଉତ୍ସବ ପାଳନର ମହତ୍ତ୍ୱ। ତେଲ ପିଠା ଆଦି ପସରାରେ ବାଢ଼ି ଅଗ୍ନି ଦେବତାଙ୍କୁ ସମର୍ପଣ କରି ଅଗ୍ନି ପ୍ରଜ୍ୱଳନ କରାଯାଇଥାଏ। ଏହି ତୈଳିକ ବୈଶ୍ୟ ସମାଜ କଟକରେ ବହୁ ବର୍ଷ ଧରି ଏ ପର୍ବ ପାଳନ କରି ଆସୁଥିବା ବେଳେ ଏ ବର୍ଷ ଉପର ବାଲିଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମ ବର୍ଣ୍ଣାଢ଼୍ୟ ଢଙ୍ଗରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଏସ୍ସିବି ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ଯୋଗ ଦେଇଥିବା ବେଳେ ତୈଳିକ ବୈଶ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ସାହୁ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ସଭ୍ୟ ଶ୍ରୀଯୁକ୍ତ ଦିଲୀପ ସାହୁ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତତ୍ସହିତ ତୈଳିକ ବୈଶ୍ୟ ସମାଜର ବହୁ ମୁରବୀ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ କଟକ ତୈଳିକ ବୈଶ୍ୟ ସମାଜ ଦ୍ୱାରା ଆୟୋଜିତ ଅଗ୍ନି ମହୋତ୍ସବ ଆଜି 10 ବର୍ଷରେ ପଦାର୍ପଣ କରିଛି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସାଧ ପୁଅମାନେ ଏଇ ବାଲିଯାତ୍ରା ପଡ଼ିଆରେ, ଆପଣ ଦେଖିପାରୁଥିବେ ଆମ ବାଲିଯାତ୍ରା ଉପର ପଡ଼ିଆରେ ଆଜି ଅଗ୍ନି ମହୋତ୍ସବ ପାଳନ କରାଯାଉଛି। ଆମେ ବାଲିଯାତ୍ରା ଯେଉଁ ଉଦ୍ଦେଶ୍ୟ ରଖିକି ଆବାହନ କାଳରୁ ପାଳନ କରି ଆସୁଛୁ, ଆଜି ସେଇ ସାଧ ପୁଅମାନଙ୍କୁ ଆମେ ପୁନର୍ବାର ମନେ ପକାଉଛୁ ଏଇ ଅଗ୍ନି ମହୋତ୍ସବ ଜରିଆରେ। ସାଧ ପୁଅମାନେ ବାଲି, ସୁମାତ୍ରା, ଜାଭା ଯାଉଥିଲେ, ଆମ ରାଜ୍ୟର, ଆମ ଦେଶର ଅର୍ଥନୀତି ମଜବୁତ କରୁଥିଲେ। ଏଇ ଅଗ୍ନି ମହୋତ୍ସବ ଜରିଆରେ ମୁଁ ଏତିକି କହିବି, କଟକ ତୈଳିକ ବୈଶ୍ୟ ସମାଜ ସାରା ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି। କଟକ ସହରର ଅର୍ଥନୀତିକୁ ତୈଳିକ ବୈଶ୍ୟ ସମାଜ ଅର୍ଥନୀତିକୁ ମଧ୍ୟ ମଜବୁତ କରାଉଛି। ଯେଉଁଠି ଦେଖିବେ କଟକ ସହରରେ ବ୍ୟବସାୟୀ ଭାଇମାନେ ବିଭିନ୍ନ ପ୍ରକାରର ବ୍ୟବସାୟୀ କରି ଆମ ଓଡ଼ିଶାର ତଥା କଟକର ଅର୍ଥନୀତିକୁ ମଧ୍ୟ ମଜବୁତ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏହିଭଳି ଭାବରେ ଅଗ୍ନି ମହୋତ୍ସବ ପ୍ରତ୍ୟେକ ବର୍ଷ ପାଳନ ହେଉ। ଆମେ ଶୀତ ଋତୁକୁ ବିଦାୟ ଦେଉଛେ, ଗ୍ରୀଷ୍ମ ଋତୁର ଆଗମନରେ ଏହି ଅଗ୍ନି ମହୋତ୍ସବ ପାଳନ କରୁଛେ। ଏହି ଅଗ୍ନି ମହୋତ୍ସବ ପାଳନ କରିବାର ପ୍ରମୁଖ ଉଦ୍ଦେଶ୍ୟ ମଧ୍ୟ ଆମ ରାଜ୍ୟ, ଆମ ରାଷ୍ଟ୍ର ତଥା ବିଶ୍ୱର ଚାଷୀ ଭାଇ ଭଉଣୀମାନେ ହେଲେ ଆମ ମେରୁଦଣ୍ଡ। ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏହି ଅଗ୍ନି ମହୋତ୍ସବ ବହୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ। ପ୍ରଦୀପ କୁମାର ସାହୁ, ସାଧାରଣ ସମ୍ପାଦକ, କଟକ ସହର ତୈଳିକ ତେଲିବୈଶ୍ୟ ସମାଜ। ଅଗ୍ନି ମହୋତ୍ସବ ଆମର ଜାତିର ପର୍ବ, ଆମ ତେଲି ଜାତିର ମୁଖ୍ୟ ପର୍ବ ଅଗ୍ନି ମହୋତ୍ସବ। ଅଗ୍ନି ସତ୍ୟର ପ୍ରତୀକ, ତାକୁ ଆଧାର କରି ଆମ ଜାତିର ଯେତକ କାର୍ଯ୍ୟକ୍ରମ ତାଙ୍କୁ ସାକ୍ଷୀ ରଖି କରାଯାଏ। ବିଶେଷ କରି ସେଥିପାଇଁ ଆମ ତୈଳିକ ସମାଜର ଆଜି ଦିନରେ ସମସ୍ତ ପୂଜା ପସରା, ଆମର ଯେତେ ଯାହା କାର୍ଯ୍ୟକ୍ରମ, ଯାହା ଆମର ସେ ଦଣ୍ଡି ତରାଜଠୁ ଆରମ୍ଭ କରି ସବୁ ଆମର
पूजा पाती तमें आपणकर पिठापणा सब आसर हुए आम सबू तैलिक समाज पर आज 10 वर्ष ये कार्यक्रम हाथ को नहींचे समस्त को परिवार को तेली परिवार को एकाठी करने गोटे प्रयास है कटक सहर समस्त तेली परिवार को आम एकाठी करने चेष्टा कर अवसर में आम जो पिठापणा हुए घर मानक आम आयोजन करा आमर बरा चकुली जोटा कि आम पारंपरिक खाद्य एवं किसी कल्चरल प्रोग्राम जोटा कि जो फैमिली आसवे टी एंजय करेंगे से उद्देश्य ओएनएन पाई कटक्रु मानस कुमार नायक।